ରାଜ୍ୟରେ ଆଜି 13 ମୁଣ୍ଡ ନେଇଛି କରୋନା। 734 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ ସେଣ୍ଟରରୁ 1075 ସ୍ଥାନୀୟ ସଂକ୍ରମଣ। 669 ଖୋର୍ଦ୍ଧାରୁ ସର୍ବାଧିକ 342, ଗଞ୍ଜାମରୁ 222। କରୋନା ସଂକଟ ସମୟରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଚାଷୀଙ୍କୁ ଫସଲର ଉଚିତ ମୂଲ୍ୟ ଦେବା ଲାଗି ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଜରିଆରେ 1,00,000 କୋଟିର ପ୍ରୋତ୍ସାହନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାରେ ମିଳିଲା ଷଷ୍ଠ କିସ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ବଡ଼ ନିଷ୍ପତ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। 101 ସାମଗ୍ରୀ ଆମଦାନୀ ଉପରେ ଲାଗିଲା କଟକଣା। ଭାରତରେ ପ୍ରସ୍ତୁତ ହେବ ଆର୍ଟିଲେରୀ ବନ୍ଧୁକ, ଆକ୍ରମଣକାରୀ ରାଇଫଲ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ କୋଭିଡ୍ କେୟାର ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ। 10 ମୃତ, 10ରୁ ଅଧିକ ଆହତ। ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏକ ହୋଟେଲରେ ଭଡ଼ା ସୂତ୍ରରେ ଚାଲିଥିଲା ହସ୍ପିଟାଲ। କରୋନା ପଜିଟିଭକୁ ଆଣିବାକୁ ଯାଇ ତହସିଲଦାର ହଟହଟା। ବ୍ରହ୍ମଗିରି କହଳପଦା ଗାଁରୁ ଆସିଲା ଅଭିଯୋଗ। ତହସିଲଦାର ଓ ତାଙ୍କ ଟିମ୍କୁ ଦୁର୍ବ୍ୟବହାର କରିଥିବା ଭିଡ଼ିଓ ଭାଇରାଲ। ରାଜ୍ୟରେ ଆଦିବାସୀ ଇଲାକାରେ ବାଟବଣା ବିକାଶ। ଏବେ ବି 57% ଲୋକ ସ୍ୱାସ୍ଥ୍ୟ ବୀମାରୁ ବଞ୍ଚିତ। 2014ରୁ କ୍ରମାଗତ ଭାବେ କମିଛି ସ୍କୁଲରେ ନାମଲେଖା। 19 ଆଦିବାସୀ ବହୁଳ ଜିଲ୍ଲାରେ ସାକ୍ଷରତା ହାର 50%ରୁ କମ୍। ସୁଶାନ୍ତ ସିଂହଙ୍କ ମୃତ୍ୟୁରେ ଆଉ ଏକ ବଡ଼ ଖୁଲାସା। ସୁଶାନ୍ତଙ୍କ ବଡ଼ ଭଉଣୀଙ୍କ FD ରୁ 2.5 କୋଟି ଗାଏବ। ଜେରା ବେଳେ ରିୟାଙ୍କ ନିକଟରୁ ମିଳିଲାନି ସନ୍ତୋଷଜନକ ଉତ୍ତର। ଏବଂ ଆଜିଠୁ 4 ଦିନ ଲଗାଣ ବର୍ଷା। ଲଘୁଚାପ ପ୍ରଭାବରେ 10 ଜିଲ୍ଲାରେ ପ୍ରବଳ ଛେଚିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ୱାର୍ଣ୍ଣିଂ। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗର ସତର୍କତା।